ନମସ୍କାର, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆମ ସ୍ୱର୍ଣ୍ଣ ନ୍ୟୁଜ୍କୁ। ସ୍ୱର୍ଣ୍ଣ ନ୍ୟୁଜ୍ରେ ଦେଖାଉଛୁ ସେଇ ଭୁବନର, ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ସେଇ ଭୁବନ। ଏଇ ଭୁବନରେ ବି ମଧ୍ୟ ଦୁର୍ନୀତି ବଡ଼, ସବୁଠାରୁ ବଡ଼ ଦୁର୍ନୀତି ଚାଲିଛି। ଆପଣମାନଙ୍କୁ ଆମେ ଦେଖାଉଛୁ, ବାରମ୍ବାର ଖବର ପ୍ରସାରଣ କରୁଛୁ, ବାରମ୍ବାର ଖବରକାଗଜରେ ଦେଖେଇଛୁ ଯେ ବେଆଇନ ଭାବରେ ବ୍ରାହ୍ମଣୀ ନଦୀ କୂଳରେ 50ରୁ ଅଧିକ ଇଟା ଭାଟି ଚାଲିଛି ଏବଂ ଏ ନେଇ ବି ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ହେଲା ପରେ ବି ମଧ୍ୟ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ସେଇ ଢେଙ୍କାନାଳର ଜିଲ୍ଲାପାଳ ହୁଅନ୍ତୁ ବା କାମାକ୍ଷାନଗରର ଉପଜିଲ୍ଲାପାଳ ହୁଅନ୍ତୁ ବା ସେଇ ଭୁବନ କାର୍ଯ୍ୟାଳୟ ତହସିଲଦାର ଯେଉଁ ରହୁଛନ୍ତି, ସିଏ ବି ମଧ୍ୟ ହୁଅନ୍ତୁ, ଏଠି ଏମାନଙ୍କର ମଧୁଚନ୍ଦ୍ରିକାରେ ଆଜି ଜନସାଧାରଣମାନେ ଯାହାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏମାନେ ଚୋରା ଇଟା ଭାଟି କରି ଯାହାକି ଲୋକମାନଙ୍କୁ ବିକା ଯାଉଛି। ଏଠି 7500 ଟଙ୍କା 1000 ଇଟାକୁ ଏଠି ବିକ୍ରି କରାଯାଉଛି ଏବଂ ଏ ନେଇ ଯେତେବେଳେ ପଚରା ଯାଉଛି ଇଟା ଭାଟି ବେଆଇନ ମାଲିକମାନଙ୍କୁ, ଯେଉଁମାନେ ବେଆଇନ ଭାବରେ ଇଟା ଭାଟି ଗୁଡ଼ିକ କରିଛନ୍ତି, ସେ କହୁଛନ୍ତି ଯେ ନେତା, ମନ୍ତ୍ରୀ ଏବଂ ଜିଲ୍ଲାପାଳଠୁ ଉପଜିଲ୍ଲାପାଳ ପର୍ଯ୍ୟନ୍ତ ପଇସା ନେଉଛନ୍ତି, ଆମେ କ'ଣ ବାଳ କାଟିକି ପଇସା ଦେବୁ? ଇଏ ବି ମଧ୍ୟ ଗୋଟେ କହୁଛନ୍ତି। କାରଣ ଆମେ ଏଇଥିପାଇଁ କହୁଛୁ ଯେ ଯେଉଁ ଲୋକ ଜଣକ କହିଛନ୍ତି ଯେ ଆମେ ବାଳ କାଟିକି ପଇସା ଦେବୁ, ସେ ଆକ୍ଚୁଆଲି ବାସ୍ତବରେ ସତ୍ୟ କଥା କହିଛନ୍ତି। କାରଣ ଏମାନଙ୍କୁ ତ ଯେତେବେଳେ ଲୋକଙ୍କ ସୁରକ୍ଷା ପାଇଁ ସରକାର ଯେତେବେଳେ ଚାକିରିଟିଏ ଦେଇଛନ୍ତି ଏବଂ ଜିଲ୍ଲାପାଳ ଯିଏକି ଜିଲ୍ଲାପାଳ ଯାହାକୁ ଭରସା ରଖିଥାନ୍ତି ଜନସାଧାରଣମାନେ, ଗରିବ ଲୋକଟିଏ ଭରସା ବିଶ୍ୱାସ ରଖିଥାନ୍ତି, ବାସ୍ତବରେ ଏ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଖନ୍ତୁ ଯେ ଏ କେଉଁଭଳି ଭାବରେ ଅଯୋଗ୍ୟ ଜିଲ୍ଲାପାଳ। ଏଥିପାଇଁ ଆମେ କହୁଛୁ ଯେ ନୋଟିସ୍ ହେଇଛି, ଅଭିଯୋଗ ହେଇଛି ଏବଂ ଦେଖି ଅଣଦେଖା କରୁଛନ୍ତି କାହିଁକି? ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶ୍ନ ଆସିଲାଣି ଏଠି, ତାଙ୍କ ଶିକ୍ଷାଗତା, ଯେହେତୁ ଜଣେ ଜିଲ୍ଲାପାଳ ଏବଂ ଯଦି ସେ ଶିକ୍ଷା ଯୋଗ୍ୟତା ଅଛି, ଶିକ୍ଷାଗତରେ ସବୁଠାରୁ ଉନ୍ନତିରେ ଅଛନ୍ତି, ବାସ୍ତବରେ ସେ କେମିତି ଭୁଲିଗଲେ ଏବଂ ବି ଯାଉଛନ୍ତି ସେଇ ଶୋକେସ୍ ନୋଟିସ୍ ଗୁଡ଼ାକୁ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବା, ଏ ଆଗାମୀ ଦିନରେ ଯଦି ଏତିକିରେ ସୁଧୁରି ଯାଆନ୍ତି ନାହିଁ ଏ ଜିଲ୍ଲାପାଳ, ତେବେ ଆଗାମୀ ଦିନରେ ନିହାତି ଜିଲ୍ଲାପାଳଙ୍କ ନାଁରେ ସ୍ୱର୍ଣ୍ଣ ନ୍ୟୁଜ୍ ଅନେକ ତାଙ୍କର ଦୁର୍ନୀତିର, ଯେଉଁ ସବୁ ଦୁର୍ନୀତିର ଗନ୍ତାଘର ରହିଛି, ତାହା ଅନେକ ପର୍ଦ୍ଦାଫାଶ କରିବ। ଏବଂ ଆଗାମୀ ଆମେ କହି ରଖୁଛୁ, ଏତିକିରେ ତଥ୍ୟ ସରୁନାହିଁ ଏବଂ ଆଗାମୀ ଦିନରେ ଆମେ ଦେଖେଇବୁ ଏ ଜିଲ୍ଲାପାଳ ଖାଲି ଯେ ଏ ବ୍ରାହ୍ମଣୀ ନଦୀ ଇଟା ଭାଟି, ନଦୀ କୂଳରେ ଇଟା ଭାଟି କଥା ନୁହଁ, ଏ ବ୍ରାହ୍ମଣୀ ନଦୀରୁ ବାଲି ଲୁଟ୍ଠୁ ଆରମ୍ଭ କରିକି ଏବଂ କଞ୍ଚନ ବାହାଳିରେ ଯେଉଁ ମାଇନିଂଟି ଥିଲା, ସେ ମାଇନିଂରୁ କୁଆଡ଼େ ଏ ଜିଲ୍ଲାପାଳ ମାସକୁ 4.5 ଲକ୍ଷ ଟଙ୍କା ନେବ ବୋଲି କଣ୍ଡିସନ୍ ହେଇଛି ଏବଂ ଏ ବିଧାୟକ ମାସକୁ 3 ଲକ୍ଷ ଟଙ୍କା ନେବେ ଏବଂ ମାଫିଆମାନେ କାଟିକି ବିକ୍ରି କରିବେ, ଇଏ ବି ମଧ୍ୟ ଗୋଟେ ସାଧାରଣରେ ଆଲୋଚନା ହେଉଛି। ଯଦି ଏ ଖବର ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏ ଅଫିସରମାନେ ଠିକ୍ କରୁଛନ୍ତି ନା ଲାଞ୍ଚ ଖାଇ ଭୁଲ କରୁଛନ୍ତି? ଏମାନଙ୍କ ଦରମା ସରକାର ବନ୍ଦ କରିବା ଆବଶ୍ୟକତା।